ଏମିତି ଅନେକ ବିଲ୍ଡିଂ ଥିଲା, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଥିଲା, ଯେଉଁଟାକି 100ଟା ହଷ୍ଟେଲ ବିଲ୍ଡିଂ ଫଙ୍କସନ୍ ହୋଇନଥିଲା, ତାକୁ ଫଙ୍କସନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏମିତି 99 ପରିଚିତ ଲାଭ ଯେଉଁ ଅଛି ତାକୁ ବି ପରିଚିତ ସ୍କିମ୍ରେ 99 ଲାଭ୍ସ ତାର ବି କାର୍ଯ୍ୟକାରୀ କରାଯିବ। ତତ୍ସହିତ ଯେତିକି ଯେଉଁମାନେ ଅନ୍ତେବାସୀ ଅଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି ମସ୍କ୍ୟୁଟୋ ନେଟ୍, ବେଡ୍, ମ୍ୟାଟ୍ରେସ୍, ଡ୍ରେସ୍ ଏସବୁ ବି ଦେବାର ଆମର ଆଜି ନିଷ୍ପତ୍ତି ହୋଇଛି। ଆମେ ଆଜି STSC ଡିପାର୍ଟମେଣ୍ଟର ମିଟିଂରେ ଆମେ ଗୁଡ଼ାଏ ବିଷୟରେ, ଆବାସିକ ସ୍କୁଲମାନଙ୍କର ବିଷୟରେ, ଅନେଶା ହଷ୍ଟେଲ ହେଉ, ଅନ୍ୟାନ୍ୟ ନୂଆରେ ପରିଚିତ ଏସବୁ ଅନେକ ବିଷୟରେ ଆମେ ଡିସ୍କସନ୍ କଲୁ, ରିଭ୍ୟୁ କରିଛେ। ତ ଆମେ ଆଜି ନିଷ୍ପତ୍ତି ନେଇଛେ 450 PSH ହଷ୍ଟେଲ ଯେଉଁ ଅଛି 1.5 କ୍ରୋର୍ରେ 450 ହଷ୍ଟେଲ କରାଯିବ, ଯେଉଁଠି ଭିତ୍ତିଭୂମି ନଥିଲା ତାର ବିକାଶ କରାଯିବ। ଏମିତି ଅନେକ ବିଲ୍ଡିଂ ଥିଲା, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଥିଲା, ଯେଉଁଟାକି 100ଟା ହଷ୍ଟେଲ ବିଲ୍ଡିଂ ଫଙ୍କସନ୍ ହୋଇନଥିଲା, ତାକୁ ଫଙ୍କସନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏମିତି 99 ପରିଚିତ ଲାଭ ଯେଉଁ ଅଛି ତାକୁ ବି ପରିଚିତ ସ୍କିମ୍ରେ 99 ଲାଭ୍ସ ତାର ବି କାର୍ଯ୍ୟକାରୀ କରାଯିବ। ତତ୍ସହିତ ଯେତିକି ଯେଉଁମାନେ ଅନ୍ତେବାସୀ ଅଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି ମସ୍କ୍ୟୁଟୋ ନେଟ୍, ବେଡ୍, ମ୍ୟାଟ୍ରେସ୍, ଡ୍ରେସ୍ ଏସବୁ ବି ଦେବାର ଆମର ଆଜି ନିଷ୍ପତ୍ତି ହୋଇଛି। ଆଉ ଅନେଶା ହଷ୍ଟେଲ ଗୁଡ଼ାକରେ ବିଶେଷ କରି ଯେଉଁ ଗାଁ ଗଣ୍ଡାରୁ ପିଲାମାନେ ଯେଉଁକି ସହରରେ CBSE କୋର୍ସରେ ପାଠ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଯେମିତି ଟ୍ୟୁଟର୍ର ପ୍ରୋଭିଜନ୍ କରାଯିବ ତା ପାଇଁ ବି ଆଜି ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଯାହା ଯାହା ଯେଉଁ ଆବଶ୍ୟକତା ଯେଉଁ ରହିଛି ତାକୁ ଦୃଷ୍ଟିରେ ରଖି ସେସବୁ କାର୍ଯ୍ୟକାରୀ କରାଯିବ ନିଷ୍ପତ୍ତି ହେଲା।